ଏହା ଏକ ହୃଦୟସ୍ପର୍ଶୀ କାହାଣୀ। ବାପା ମା ଆମ ପାଇଁ ଭଗବାନ। ବାପା ମାଙ୍କ ଆଶୀର୍ବାଦ ଆମ ପାଇଁ ଅମୂଲ୍ୟ। ସ୍ୱାମୀ ସ୍ତ୍ରୀ କଥା ହେଉଥାନ୍ତି। ସ୍ତ୍ରୀ ତାର ସ୍ୱାମୀକୁ କହିଲା, ମୁଁ ଏତେ ସାରା କାମ ଏକା କରିପାରୁନି। ମୋର ଛୋଟ ଛୁଆ, ସେଥିରେ ପୁଣି ତୁମ ଅନ୍ଧୁଣୀ ମା, ଆଉ ତୁମର ଯେତିକି ରୋଜଗାର ଏବେ ଚାଲିବା ବି ମୁସ୍କିଲ ହେଇଯାଉଛି। ସେଥିରେ ପୁଣି ତୁମ ମାଙ୍କର ମେଡିସିନ ଖର୍ଚ୍ଚ। ଏସବୁ କେତେ ଦିନ ଚାଲିବ? ତୁମେ ଜଲ୍ଦି କିଛି ବ୍ୟବସ୍ଥା କର। ଏହା ଶୁଣି ସ୍ୱାମୀଟି କହିଲା, ମୁଁ କ'ଣ କରିପାରିବି? ଯେତେ ଯାହା ହେଲେ ସେ ମା ତ ଦାୟିତ୍ୱ ମୋର। ଆମକୁ ଏସବୁ ତ ବୁଝିବାକୁ ପଡ଼ିବ। ସ୍ତ୍ରୀ କହିଲା, ମୁଁ ଜାଣେ ତୁମେ ଯେମିତି ବି ହେଉ ତୁମ ମାଙ୍କ ବ୍ୟବସ୍ଥା କର, ନହେଲେ ମୁଁ ଆମ ପୁଅକୁ ନେଇ ମୋର ବାପ ଘରକୁ ଚାଲିଯିବି। ସ୍ୱାମୀ କହିଲା, ମାର କି ବ୍ୟବସ୍ଥା କରିବି? ମୋ ଛଡ଼ା ମାର କେହି ବି ନାହାନ୍ତି। ସ୍ତ୍ରୀ କହିଲା, ଶୁଣ, ତୁମ ମାକୁ ବୃଦ୍ଧ ଆଶ୍ରମରେ ଛାଡ଼ି ଦିଅ। ଆମେ ଖର୍ଚ୍ଚରୁ ମୁକ୍ତି ପାଇଯିବା, ଆଉ ଚିନ୍ତାରୁ ବି। ସେଠାରେ ତାଙ୍କ ଯତ୍ନ ବି ସେମାନେ ନେବେ। ସ୍ୱାମୀ କହିଲା, ଟିକେ ସଂକୋଚ ବୋଧ ହୋଇ ସ୍ତ୍ରୀ କଥାରେ ରାଜି ହୋଇଗଲା। ମାକୁ ଯାଇ କହିଲା, ମା, କାଲି ଆମେ ଗୋଟେ ଜାଗାକୁ ଯିବା। ମା ପଚାରିଲା, କୁଆଡ଼େ? ପୁଅ କହିଲା, ହଁ ମା, ଗୋଟେ ଭଲ ଜାଗାକୁ। ସେଠାରେ ତୁମକୁ ଭଲ ଲାଗିବ। ଏହା ଶୁଣି ମାଟି ଖୁସି ହେଇଗଲା, ଆଉ ମନେ ମନେ ଭାବିଲା, ପୁଅ ମୋତେ ବୋଧେ ତୀର୍ଥ ବୁଲେଇ ନେବ। ମାକୁ ରାତି ସାରା ନିଦ ନଥାଏ। ପୁଅ ସହ ବୁଲି ଯାଇ ଟିକେ ସମୟ ବିତେଇବ ଭାବି ବହୁତ ଖୁସି ଥାନ୍ତି। ସକାଳୁ ବୋହୂ ଶାଶୁଙ୍କୁ ପ୍ରସ୍ତୁତ କରିଦେଲା, ଆଉ ଶାଶୁ ମାଙ୍କର ସବୁ ଜିନିଷ ପ୍ୟାକ୍ କରିଦେଲା। ଆଉ ପୁଅ ମାକୁ ଧରି ଅନାଥ ଆଶ୍ରମ ଗଲା। ମା ପୁଅ ଅନାଥ ଆଶ୍ରମରେ ପହଞ୍ଚିଗଲେ, ଆଉ ଅନ୍ଧ ମାର ହାତକୁ ଧରି ପୁଅ ଭିତରକୁ ନେଇଗଲା। ଭିତରକୁ ଯିବା ବେଳେ ଆଶ୍ରମର ଜଗୁଆଳି ମାକୁ ସାଲୁଟ ମାରି ସମ୍ମାନିତ ଏବଂ ପାଖକୁ ଆସି ପ୍ରଣାମ କଲା। ଏହା ଦେଖି ପୁଅ ଆଶ୍ଚର୍ଯ୍ୟ ହୋଇଗଲା, ଆଉ ମାକୁ ଆଶ୍ରମ ଭିତରେ ଛାଡ଼ି ବାହାରକୁ ଯାଇ ସେ ଜଗୁଆଳିକୁ ପଚାରିଲା, ତୁମେ କ'ଣ ମାକୁ ଜାଣିଛ? ଏହା ଶୁଣି ଜଗୁଆଳି ଉତ୍ତର ଦେଲା, ଜାଣିଛ ବୋଲି ପଚାରୁଛ କ'ଣ? ବହୁତ ଭଲରେ ଜାଣିଛି। ସେ ଆଗରୁ ଆମ ଆଶ୍ରମକୁ ଆସନ୍ତି, ଆଉ ଆର୍ଥିକ ସହଯୋଗ ବି କରନ୍ତି। ତାଙ୍କର କିଛି ପିଲାପିଲି ନଥିଲା। ସେତିକି ନୁହେଁ, ଦିନେ ଏହି ଆଶ୍ରମ ବାହାରେ ଗୋଟେ ଛୋଟ ଛୁଆକୁ ଛାଡ଼ି ଯାଇଥିଲା। ଏହି ମ୍ୟାଡାମ ସେ ଛୁଆକୁ କୋଳେଇ ନେଲେ। ଗୋଟେ ଛୁଆ ତାଙ୍କ ଯୋଗକୁ ଅନାଥ ହେବାରୁ ବଞ୍ଚିଗଲା, ଆଉ ତାକୁ ପରିବାର ଖୁସି ମିଳିଲା। ସେ ଖାଲି ଜଣେ ମହାନ ମଣିଷ ନୁହେଁ, ମହାନ ମା ବି। ଏହା ଶୁଣି ପୁଅର ଆଖି ଅନୁତାପର ଲୁହରେ ଭିଜିଗଲା, ଆଉ ସେ ମା ପାଖକୁ ଦୌଡ଼ିଗଲା। ମାକୁ ଧରି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ମାର ଗୋଡ଼ ଧରି ଭୁଲ ମାଗିଲା, ଆଉ ମାକୁ ସାଙ୍ଗରେ ଧରି ଘରକୁ ଫେରି ଆସିଲା। ସ୍ତ୍ରୀ ମା ଫେରି ଆସିବାର ଦେଖି ରାଗିକି ସ୍ୱାମୀକୁ ପଚାରିଲା, ତୁମେ ମାକୁ ଫେରେଇ ଆଣିଲ? ତାପରେ ସ୍ୱାମୀଟି ରାଗି ଯାଇ ସ୍ତ୍ରୀକୁ ସବୁ କଥା କହିଲା, ଆଉ କହିଲା, ତୁମେ ଆମ ପୁଅକୁ ନେଇ ତୁମ ବାପ ଘରକୁ ଯାଇପାରିବ, କିନ୍ତୁ ମୁଁ ମୋ ମାକୁ କୁଆଡ଼େ ଛାଡ଼ିବିନି। ସ୍ତ୍ରୀଟି ରାଗି ଯାଇ ନିଜ ପୁଅକୁ ସାଙ୍ଗରେ ଧରି ତା ବାପ ଘରକୁ ଯାଉଥିଲା ଭାରି। ସେହି ସମୟରେ ଶାଶୁ ମା ବୋହୂକୁ ଅଟକେଇ କହିଲେ, ମାରେ, ତୁ ଯାଆନି। ଭଗବାନ ମୋତେ ସନ୍ତାନ ଦେଇନାହାନ୍ତି, କିନ୍ତୁ ମୋ ପୁଅକୁ କୋଳେଇ ନେଇ ମୁଁ ସନ୍ତାନର ସୁଖ ପାଇଛି। ଆଉ ଯେବେ ତୁ ବାହା ହେଇ ଏଇ ଘରକୁ ଆସିଲୁ, ତୋ ରୂପରେ ମୁଁ ମୋ ଝିଅକୁ ପାଇଛି। ତୁ ମୋ ପାଇଁ ମୋ ଝିଅ, ମୋ ବୋହୂ, ଆଉ ଘରର ଲକ୍ଷ୍ମୀ।
ତୁ ଚାଲିଗଲେ ମୋ ଘର ଲକ୍ଷ୍ମୀ ଛଡ଼ା ହୋଇଯିବ। ତୁ ଯାଆନି। ଏହା ଶୁଣି ବୋଉ ତାର ଭୁଲ ବୁଝିପାରିଲା ଆଉ ନିଜ ଶାଶୁମା ଓ ସ୍ୱାମୀର ଗୋଡ଼ ଧରି ଭୁଲ ମାଗିଲା। ଏହାପରେ ପୁଅ ବୋହୂ ମିଶିକରି ଅନ୍ଧ ମା'ର ଯତ୍ନ ନେଲେ, ଖୁସିରେ ରହିଲେ। ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶିକ୍ଷା ହେଉଛି ମା ବାପା ଆମ ପାଇଁ ଅମୂଲ୍ୟ। ଜନ୍ମ ନଦେଲେ ବି ମା ସବୁବେଳେ ମା। ଯେମିତି ଆମ ଛୋଟବେଳେ ବାପା ମା ଆମ ଯତ୍ନ ନେଇଥାନ୍ତି, ଆମେ ବୃଦ୍ଧା ଅବସ୍ଥାରେ ତାଙ୍କ ଯତ୍ନ ନେବା ଉଚିତ। ବାପା ମାଙ୍କ ଆଶୀର୍ବାଦ ଆମ ପାଇଁ ସୌଭାଗ୍ୟ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।